ବର୍ତ୍ତମାନ ନୀତିନିଘଣ୍ଟ ହିସାବରେ ସବୁ ଆମର ଚାଲିଛି ଏବଂ ରଥଟଣା ଶୀଘ୍ର ଆରମ୍ଭ ହେଇଯିବ, ପହଞ୍ଚି ସାରିଲାଣି। ଆମର ପୁଲିସ ବନ୍ଦୋବସ୍ତ ଯାହା ଥିଲା ରଥଯାତ୍ରା ଦିନ ସେହି ପୁଲିସ ବନ୍ଦୋବସ୍ତ ବର୍ତ୍ତମାନ କାର୍ଯ୍ୟକାରୀ ଅଛି ଏବଂ ଆମେ ଆଶା କରୁଛୁ ସବୁ ସୁରୁଖୁରୁରେ ଆଜି ସବୁ ସମାପନ ହେବ। ଦେଖନ୍ତୁ ରଥ ଉପରକୁ ସେବା କିମ୍ବା ଅନୁକୂଳ ପରିସ୍ଥିତି ତାକୁ ଆମେ ନଜର ରଖିବୁ ଏବଂ ତା ଉପରେ ଆମେ ଧ୍ୟାନ ଦେବୁ। ଆମର ଯାହା ସୁରକ୍ଷା ବ୍ୟବସ୍ଥା ଥିଲା ମନ୍ଦିର ପାଇଁ ଯାହା ସୁରକ୍ଷା ବ୍ୟବସ୍ଥା ଅଛି ସେ ସୁରକ୍ଷା ବ୍ୟବସ୍ଥା ଆମର ଲାଗୁ ରହିବ। ତା ସହିତ ଆମେ ଅଧିକ ପୋଷ୍ଟକୁ ମୁତୟନ କରିଛୁ। ଏହିପରି ସୁନାବେଶ ପାଇଁ ଆମର ଏଲାବୋରେଟ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି, ପୁଲିସ ଆରେଞ୍ଜମେଣ୍ଟ ହେଇଛି ଏବଂ ପୋଲିଷ୍ଟ ଅଫିସର ଏଠି ମୁତୟନ ଅଛନ୍ତି ଏବଂ ସୁନାବେଶ ଦିନ ଆମର ଟ୍ରାଫିକ୍ ଯେହେତୁ ଟ୍ରାଫିକ୍ ଗୁଡ଼ାଟା ରହିବ ତା ପାଇଁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରୁଛୁ ଏବଂ ଲାଇଭ୍ ଆମେ ଦେବୁ ପୋଜିସନ ଟ୍ରାଫିକ୍ର ଏବଂ ପାର୍କିଂର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରିବୁ। ଓଡ଼ିଶା ପୋଲିସର ଏକ୍ସପୋଷ୍ଟରେ ଲୋକମାନେ ସେମାନେ ଜାଣିପାରିବେ। ଆମର ହ୍ୱାଟ୍ସଆପ୍ର ଚାଟବୋର୍ଡ଼ ବି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଯଦ୍ୱାରା ଲୋକ ପାର୍କିଂ ଏବଂ ଟ୍ରାଫିକ୍ର ପୋଜିସନ ଜାଣିପାରିବେ।